ସବୁଜ ପତାକା ପ୍ରଦର୍ଶନ ପୂର୍ବକ ଏହାର ଶୁଭାରମ୍ଭ କରିବା ପାଇଁ ନିବେଦନ କରୁଛୁ। ଏବଂ ଆପଣମାନେ ପର୍ଦ୍ଦାରେ ଦେଖିପାରୁଛନ୍ତି ସ୍ପଷ୍ଟ ଭାବରେ କିଭଳି ଭାବରେ ଉତ୍ସାହ ଏବଂ ଉଦ୍ଦୀପନାକୁ ନେଇ ପୁରୀ ହାଟିଆ ପୁରୀ ତପସ୍ୱିନୀ ଏକ୍ସପ୍ରେସ୍ ଆଗକୁ ମାଡ଼ି ଆସୁଛି ପୁରୀରୁ ଏବଂ ତାର ଗନ୍ତବ୍ୟ ପଥରେ ପହଞ୍ଚିବା ପୂର୍ବରୁ ବିଭିନ୍ନ ଷ୍ଟେସନ ଦେଇ ସେ ଯୋଗାଯୋଗ କ୍ଷେତ୍ରରେ ଏକ ନୂତନ ସମ୍ଭାବନାର ଯେଉଁ ଆରମ୍ଭ ହୋଇଛି ତାହା ନିଶ୍ଚିତ ରୂପେ ଆଗାମୀ ଦିନରେ ଆୟୁଷ୍ମାନ ହେବ। ପୁଣି ଥରେ ଆମେ ସାଧୁବାଦ ଦେଉଛୁ ରେଳ ମନ୍ତ୍ରଣାଳୟକୁ, ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଏବଂ ଉପସ୍ଥିତ ଆମେ ଯେତେବେଳେ ଆମର ଏଇ 8 ନମ୍ବର ପ୍ଲାଟଫର୍ମରେ ତପସ୍ୱିନୀ ଏକ୍ସପ୍ରେସ୍ ଲାଗିବ ଦେଖିଲା ପରେ ବିଶ୍ୱାସ ହେଲା ନାହିଁ ଯେ ଏଇଟା ତପସ୍ୱିନୀ ଟ୍ରେନ୍ ତ, ଆଉ ରାଜଧାନୀ ଭଳିଆ ସଜା ହେଇଛି ବହୁତ ସୁନ୍ଦର ଏବଂ ତାର କୋଚ୍ ଗୁଡ଼ାକ ଯେଉଁ ଭଳିଆ କରାହେଇଛି ରାଜଧାନୀ ଏକ୍ସପ୍ରେସ୍ଠୁ ବି ବହୁତ ବଢ଼ିଆ। ଏବଂ ଆମେ ଭାବୁଛୁ ଆଉ କେଉଁ ଟ୍ରେନ୍ର ଏଇଭଳିଆ ସବୁ ଜାଗାରେ ମେଣ୍ଟେନାନ୍ସ ହେବ ଆଉ ଯାତ୍ରୀମାନଙ୍କୁ ବଢ଼ିଆ ସୁବିଧା ମିଳିବ। ଆଉ ସରକାରଙ୍କର ଏଇ ଯେଉଁ ପଦକ୍ଷେପ ଏଇଟା ଆମେ ବହୁତ ଏପ୍ରିସିଏଟ୍ କରୁଛୁ ଏବଂ ବହୁତ ବହୁତ ଧନ୍ୟବାଦ ସରକାରଙ୍କୁ, ସବୁ ଯାତ୍ରୀମାନଙ୍କୁ ଏଇଭଳିଆ ସୁବିଧା ମିଳୁ ଏବଂ ଟ୍ରେନ୍ ଗୁଡ଼ାକ ଏଇଭଳିଆ ସଫା ସୁତୁରା ରହୁ। ଆମେ ସ୍ୱଚ୍ଛ ଭାରତ କଥା କହୁଛେ, ଏଇଟା ତାର ଗୋଟେ ବଡ଼ ଉଦାହରଣ।